ଧନ ସଞ୍ଚୟ କରିବା କାହା ପାଇଁ? ମାନେ ବହୁତ ଲୋକ ଅଛନ୍ତି, ବହୁତ ଟଙ୍କା ଇନକମ୍ କରୁଛନ୍ତି, କିନ୍ତୁ ତାକୁ ଭଲସେ ଏନ୍ଜୟ କରିବେନି, ଟଙ୍କାକୁ ଖର୍ଚ୍ଚ କରିବେନି, ଲୋଭରେ ରଖିବେ, ସଞ୍ଚୟ କରିକି ରଖିବେ, ସବୁବେଳେ ଡିପୋଜିଟ୍ କରୁଥିବେ। ଯାହା ଟଙ୍କା ଇନକମ୍ କଲେ, କିନ୍ତୁ ଖାଇବେ କମ୍, ପିନ୍ଧିବେ କମ୍, ଏନ୍ଜୟ କରିବା କମ୍, ଟ୍ରାଭେଲ୍ କମ୍, କେଉଁଠିକି ଯିବେନି, ବୁଲାବୁଲି କରିବେନି, ସକ୍ ବାକ କରିବେନି, ତାପରେ ଭଲସେ ଟିକେ ଖାଇବେନି, ଖାଲି ସଞ୍ଚୟ କରିବାକୁ ଜାଣିଥିବେ। ଖାଲି ସଞ୍ଚୟ କରିବୁ ଆମେ, କେମିତି ଲୋଭରେ ରଖିବୁ। ଲୋଭରେ ରଖିବେ। ବୟସ ଥିଲାବେଳେ ତ ଖର୍ଚ୍ଚ କରିବେନି, ବୟସ ଥିଲାବେଳେ ଖଣ୍ଡେ ଭଲସେ ପିନ୍ଧିବେନି, ବୟସ ଥିଲାବେଳେ କେଉଁଠିକି ଟିକେ ଭଲ ଜାଗାକୁ ବୁଲିଯିବେନି, ବୟସ ଥିଲାବେଳେ କେଉଁଠିକି ତୀର୍ଥସ୍ଥାନ ଯିବେନି, ଆଉ ନିଜ ଇଚ୍ଛାରେ କୌଣସି କାମ କରିବେନି, ନିଜ ଇଚ୍ଛାରେ କୌଣସି ଭଲ ଖଣ୍ଡେ ଖାଇବେନି, ଭଲ ହୋଟେଲକୁ ଯିବେନି, ଖର୍ଚ୍ଚ ହେଇଯିବ ବୋଲି ଲୋଭରେ ସଞ୍ଚୟ କରି ରଖିବେ। ସଞ୍ଚୟ କଲେ କ'ଣ ହେବ? ଏଜ୍ ଗଲା ବେଳକୁ ଭଲସେ ଖଣ୍ଡେ ପିନ୍ଧି ପାରିବେନି। ଇଚ୍ଛା କରିବେ, କିନ୍ତୁ ଶାଢ଼ୀ ଖଣ୍ଡେ ଭଲସେ ପିନ୍ଧି ପାରିବେନି, ଖାଲି ଖଣ୍ଡେ ନାଇଟି ଖଣ୍ଡେ ପିନ୍ଧିକି ରହୁଛନ୍ତି ଲୋକ, ମୁଁ ଦେଖୁଛି। ବୟସ ଥିଲାବେଳେ ପଇସା ଇନକମ୍ କରୁଛନ୍ତି, କିନ୍ତୁ ବୟସ ଥିଲାବେଳେ ତାକୁ ଏନ୍ଜୟ କରୁନାହାନ୍ତି, ଭଲ ଖଣ୍ଡେ ପିନ୍ଧୁନାହାନ୍ତି, ଭଲ ଗୁଣ୍ଡେ ଖାଉନାହାନ୍ତି, ଭଲ ହୋଟେଲକୁ ବି ଯାଉନାହାନ୍ତି। କିନ୍ତୁ ବୟସ ଗଲାବେଳକୁ ସେ କ'ଣ କରୁଛନ୍ତି? ଖାଲି ଖଣ୍ଡେ ନାଇଟି ଖଣ୍ଡେ ପିନ୍ଧିକି ରହୁଛନ୍ତି। ଦେଖିଲେ ବଡ଼ କଷ୍ଟ ଲାଗୁଛି, ଦେଖିକି ବହୁତ କଷ୍ଟ ଲାଗୁଛି ନିଜକୁ। ମାନେ ଫିଲ୍ ହେଉଛି, କେମିତି ଲୋକ ଏମିତି କାମ କରିଛନ୍ତି? କେତେ ପଇସା ଇନକମ୍ କରିଛନ୍ତି, କେତେ କ'ଣ କରିଛନ୍ତି, କେତେ ବଡ଼ କୋଠା କରିଛନ୍ତି, କେତେ ବଡ଼ ଘର କରିଛନ୍ତି, କିନ୍ତୁ ଛାତ ଉପରୁ ଟିକେ ଯିବାକୁ କଷ୍ଟ, ଛାତ ଉପରକୁ ଯାଇପାରୁନାହାନ୍ତି, ଭଲ ଖଣ୍ଡେ ପିନ୍ଧି ପାରୁନାହାନ୍ତି, ଶାଢ଼ୀ ଖଣ୍ଡେ ପିନ୍ଧି ପାରୁନାହାନ୍ତି, ଖାଲି ନାଇଟି ଖଣ୍ଡେ ଗଳେଇକି ବସୁଛନ୍ତି। ଆଉ ଦାନ୍ତ ପଡ଼ିଯାଇଥିବ, ଖାଇପାରିବେନି। ସେତେବେଳକୁ ଇଚ୍ଛା ହେଉଥିବ ଖାଇବା ପାଇଁ, କିନ୍ତୁ ଚୋବେଇ ପାରିବେନି ବୋଲି କିଛି ଖାଇବେନି। ଆଉ ଯେଉଁ ଖାଦ୍ୟ ଯାହା ବି ଚୋବେଇ ପାରିବେ, ସେ ବି ପୁଣି ଡାଇଜେସନ୍ ହେବା କଷ୍ଟକର ହେବ, ତାକୁ ଖାଇବାକୁ ଡର ଲାଗିବ, ଖାଇବେନି। ସେଇ ପାଇଁକା ଯାହା ଇନକମ୍ କରୁଛନ୍ତି, ଯେତେବେଳେ ଖାଇ ହେଉଛି ପଇସା ଖର୍ଚ୍ଚ କରି ଖାଆନ୍ତୁ। ଯେତେବେଳେ ଭଲ ଲାଗୁଛି ପିନ୍ଧିବାକୁ, ପିନ୍ଧି ପାରିବେ, ଯେଉଁ ସମୟରେ ପିନ୍ଧି ପାରିବେ, ସେଇ ସମୟରେ ଭଲ ଭଲ ଶାଢ଼ୀ କରିକି ପିନ୍ଧନ୍ତୁ, ଭଲ ଭଲ ଡ୍ରେସ୍ କରି ପିନ୍ଧନ୍ତୁ, ଆଉ ଟ୍ରାଭେଲ୍ କରନ୍ତୁ, ଭଲ ଭଲ ତୀର୍ଥସ୍ଥାନ ଯାଆନ୍ତୁ। ପଇସା ଖର୍ଚ୍ଚ ହଉ, କ'ଣ ହେଲା? କିନ୍ତୁ ବୟସ ଗଲାବେଳକୁ ତ ଆଉ ସେସବୁ କାମ କରିପାରିବେନି ନା। ପଇସା ରଖିକି କ'ଣ କରିବେ? ସଞ୍ଚୟ କରିବା କାହା ପାଇଁ? ସଞ୍ଚୟ କଲେ କ'ଣ ହେବ? ନିଜେ ତ ଏନ୍ଜୟ କରିପାରିବାନି, ଆଉ ସଞ୍ଚୟ କଲେ କ'ଣ ହେବ? କାହିଁକି ସଞ୍ଚୟ କରିବା? ତାକୁ ବରଂ ଏନ୍ଜୟ କରିବା। ଇନକମ୍ କରିବା ସମୟରେ ଏନ୍ଜୟ କରିବା ଦରକାର। ଏନ୍ଜୟ କଲେ ସିନା ଇନକମ୍ କରୁଛନ୍ତି ବୋଲି ଆପଣ ଫିଲ୍ କରିବେ, ମୁଁ ହଁ ପଇସା ଇନକମ୍ କରୁଛି, ମୁଁ ଭଲସେ ଏନ୍ଜୟ କରୁଛି, ଭଲସେ ଖଣ୍ଡେ ଖାଇପାରୁଛି, ଭଲସେ ଖଣ୍ଡେ ପିନ୍ଧି ପାରୁଛି। Thank you.